ମୋର ସ୍କୁଲ ପାଠପଢ଼ା ସରିବା ପରେ ମୁଁ ବାଲେଶ୍ୱର ଏଫ୍ ଏମ୍ କଲେଜରେ ନାମ ଲେଖିବା ପାଇଁ ଇଚ୍ଛା କଲି। ମୁଁ ଆଉ ମୋର 3 ଜଣ ସାଙ୍ଗ ରମେଶ, ଆଶିଷ ଆଉ ଉତ୍ତମ ମଧ୍ୟ ଆଡ଼ମିସନ୍ କଲୁ। କଲେଜ ହଷ୍ଟେଲରେ ଆମକୁ ଭଲ ଲାଗିଲାନି, ତେଣୁ ଆମେ ଗୋଟିଏ ରୁମ୍ ନେଇ ରହିବା ପାଇଁ ଡିସାଇଡ଼୍ କଲୁ। ଆମେ ନେଇଥିବା ରୁମ୍ଟି ଆମ କଲେଜଠୁ 1 କିଲୋମିଟର ଦୂର ଥିଲା। ଆମେ ନେଇଥିବା ରୁମ୍ ପାଖରେ ଆଉ ଗୋଟିଏ ରୁମ୍ ଥିଲା, କିନ୍ତୁ ସେ ରୁମ୍ରେ କେହି ରହୁନଥିଲେ। ସେଥିରେ ସବୁବେଳେ ତାଲା ଲାଗିଥିଲା। ଆମ ରୁମ୍ଟି ଅସନା ହେଇ ରହୁଥିଲା। ଆମେ କେହି ଠିକ୍ ଠିକ୍ ସଫା କରୁନଥିଲୁ। ଆମ ବହିପତ୍ର, ପ୍ୟାଣ୍ଟ ସାର୍ଟ ସବୁ ଏପଟ ସେପଟ ହୋଇ ପଡ଼ୁଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, ଦିନେ ଆମେ କଲେଜରୁ କ୍ଲାସ୍ ସାରି ଆସିଲା ବେଳକୁ ରୁମ୍ ପୁରା କ୍ଲିନ୍ ହୋଇଥିଲା। ବହିପତ୍ର, ପ୍ୟାଣ୍ଟ ସାର୍ଟ ସବୁ ସଜଡ଼ା ହୋଇ ରହିଥିଲା। ଏହା ଦେଖି ଆମକୁ ବହୁତ ଖୁସି ଲାଗିଲା, କିନ୍ତୁ ଆମ ମନରେ ପ୍ରଶ୍ନ ଆସିଲା, ଏମିତି ସଜାଡ଼ିଲା କିଏ? ରମେଶ, ଆଶିଷ, ଉତ୍ତମ ମନା କଲେ। ମୁଁ ମଧ୍ୟ ସଜାଡ଼ି ନଥିଲି। ହେଲେ ମୁଁ ଭାବିଲି, ଏମାନେ 3 ଜଣ ମିଛ କହୁଥିବେ। ଏମାନଙ୍କ ମଧ୍ୟରୁ କେହି ଜଣେ ସଜାଡ଼ି ଦେଇ କ୍ଲାସ୍ କରିବାକୁ ଯାଇଥିବେ। ଏଇ କଥାକୁ ଆମେ ଏତେ ଗୁରୁତ୍ୱ ଦେଲୁନି, ତେଣୁ ଏ କଥାଟି ଆମେ ଭୁଲିଗଲୁ। ଏହାର କିଛି ଦିନ ପରେ ଆମେ ରାନ୍ଧି ସାରି ଭାତ ତରକାରୀ ନ ଖାଇ କ୍ଲାସ୍ କରିବାକୁ ଚାଲି ଯାଇଥିଲୁ, କାରଣ ଆମର ଟିକେ ଡେରି ହୋଇଯାଇଥିଲା। ଆମେ ଯେତେବେଳେ କ୍ଲାସ୍ ସାରି ରୁମ୍କୁ ଫେରିଲୁ, ଦେଖିଲୁ କିଏ ଆମ ଭାତ ତରକାରୀ ବାଢ଼ି ଖାଇଛି। ହେଲେ ରୁମ୍ର ଚାବି ଆମ 4 ଜଣଙ୍କ ଛଡ଼ା ଆଉ କାହା ପାଖରେ ନଥିଲା। ଯଦି କିଏ ଖାଇଥିବ, ଆମ 4 ଜଣଙ୍କ ମଧ୍ୟରୁ ଖାଇଥିବ। ସମସ୍ତେ ମନା କଲେ, ଆମେ କେହି ଖାଇନୁ। ଆମେ ଭାବିଲୁ, କିଏ ତ ଜଣେ ମିଛ କହୁଛି। ଆମ 4 ଜଣଙ୍କ ମଧ୍ୟରୁ ଜଣେ ଖାଇଛି। ଏକଥାକୁ ଏତେ ତର୍ଜମା କଲୁ ନାହିଁ। ଏହି ଘଟଣାର 3 ଦିନ ପରେ ଆମେ ରାତିରେ ଚିକେନ୍ କରିବା ପାଇଁ ଇଚ୍ଛା କଲୁ। ଆମେ ଚିକେନ୍ ରାନ୍ଧିବା ସମୟରେ ଆମ ପାଖରେ ଥିବା ରୁମ୍ରେ ଖଡ଼ଖାଡ଼ ହଡ଼ହାଡ଼ ଶବ୍ଦ ଶୁଭୁଥିଲା। ଆମେ ଭାବିଲୁ ମୂଷା ନହେଲେ ବିଲେଇ ହେଇଥିବ। ଆମେ ଖାଇସାରି ଶୋଇଗଲୁ। ପ୍ରାୟ ରାତି 12ଟା ବେଳକୁ ମୋ ପିଠି ଉପରେ କିଏ ଜୋରରେ ବାଡ଼େଇଲା। ମୁଁ ନିଦରୁ ଉଠି ବସି ପଡ଼ିଲି ଆଉ ନିଦରୁ କିଛି ଜାଣି ନପାରି ପୁଣି ଶୋଇପଡ଼ିଲି। ଏହାପରେ ଆମ ସମସ୍ତଙ୍କୁ ବାଡ଼େଇବା ଆରମ୍ଭ କଲା। ଆମେ ସମସ୍ତେ ଉଠି ପଡ଼ିଲୁ ଆଉ ଲାଇଟ୍କୁ ଅନ୍ କରି ଦେଖିଲୁ, ରୁମ୍ରେ କେହି ନାହିଁ। ହେଲେ ଆମକୁ ବାଡ଼େଇଲା କିଏ? ଆମେ ସମସ୍ତେ ଡରିଗଲୁ ଆଉ ନିଜ ନିଜ ଭିତରେ ଆଲୋଚନା କଲୁ। ରୁମ୍ ସଜାଡ଼ିବା ଆଉ ଭାତ ତରକାରୀ ବାଢ଼ି ଖାଇବା ଆଉ ଆମକୁ ବାଡ଼େଇବା, ଏହିସବୁରୁ ଆମକୁ ଲାଗିଲା ଆମ ରୁମ୍ରେ କିଏ ଜଣେ ଅଶରୀରୀ ରହୁଛି। ଆମେ ସମସ୍ତେ ଅପେକ୍ଷା କଲୁ କେତେବେଳେ ରାତି ପାହିବ। ସକାଳ ହେବା ମାତ୍ରେ ଆମେ ରୁମ୍ ଓନରକୁ ଯାଇ ସବୁ କଥା କହିଲୁ। ରୁମ୍ ଓନର ସତ ମାନିଗଲା ଆଉ କହିଲା, ତୁମେମାନେ ରହୁଥିବା ରୁମ୍ ପାଖରେ ଯେଉଁ ରୁମ୍ରେ ତାଲା ଦେଖୁଛ, ସେଇ ରୁମ୍ରେ 5 ବର୍ଷ ତଳେ ଗୋଟିଏ ଝିଅ ଫାଶୀ ହୋଇ ମରିଯାଇଥିଲା। ରୁମ୍ ଓନରର କଥା ଶୁଣି ଆମେ ମୋର ଡିସାଇଡ୍ ସ୍କୁଲ କଲୁ ପାଠପଢ଼ା ରୁମ୍ ସରିବା ଛାଡ଼ି ପରେ ଅନ୍ୟ ମୁଁ ଜାଗାରେ ବାଲେଶ୍ୱର ଏଫ୍ ଏମ୍ କଲେଜରେ ନାମ ଲେଖିବା ପାଇଁ ଇଚ୍ଛା କଲି।